ଗାଁଠାରୁ ଥାନାର ଦୂରତା 100 କିଲୋମିଟରରୁ ଅଧିକ। ଆଶ୍ଚର୍ଯ୍ୟ ଲାଗିଲେ ବି ଏ ହେଉଛି ଦେବଗଡ଼ ଜିଲ୍ଲା ରାଇତବାହାଳ ପଞ୍ଚାୟତର ସେହିଭଳି ଏକ ଗାଁ ଚାରିମଞ୍ଚା। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ କି ଅନ୍ୟ କୌଣସି ଅପରାଧ ଘଟଣା, ଏତଲା ଦେବାକୁ ଥାନାକୁ ଯିବାକୁ ହେଲେ ସେଠି ରାତି ବିତାଇବାଟା ଥୟ। କେବଳ ଚାରିମଞ୍ଚ ନୁହେଁ, ବଡ଼ଛପାଲ ଏବଂ ରାଇତବାହାଳ ପଞ୍ଚାୟତର 17ରୁ ଅଧିକ ଗ୍ରାମବାସୀଙ୍କ ଏହି ସମସ୍ୟା। ହେଲେ ଦୁଃଖ ଆଗରୁ ନଥିଲା। ରେଙ୍ଗାଲୀ ନଦୀବନ୍ଧ ଯୋଜନା ଆରମ୍ଭ ହେବା ପୂର୍ବରୁ ରାଇତବାହାଲ ପଞ୍ଚାୟତର 10ଟି ଗାଁ ନଈକୂଳ ଥାନା ଅଧୀନରେ ଆସୁଥିଲା। ହେଲେ 1982-83ରେ ନଈକୂଳ ବ୍ଲକରେ ରେଙ୍ଗାଲୀ ନଦୀରେ ଲୀନ ହେବା ପରେ ରାଇତବାହାଲ ପଞ୍ଚାୟତର 7ଟି ଗାଁ ବାରକୋଟ ବ୍ଲକରେ ମିଶିଲା। ତେବେ ଗାଁଠାରୁ ବାରକୋଟ ଥାନାର ଦୂରତା 30 କିଲୋମିଟର, ହେଲେ ଏମାନଙ୍କ ପାଇଁ ଥାନା ହେଲା ପାଖାପାଖି 100 କିଲୋମିଟର ଦୂର କୁଣ୍ଡେଇ ଗୋଳାରେ, ଆଉ ସେବେଠୁ ଦହଗଞ୍ଜ ଅଞ୍ଚଳବାସୀ। ଆଜ୍ଞା, ଆମେ ଥାନାକୁ ଯିବା ଆସିବାକୁ ବହୁତ ସମସ୍ୟା ଆସୁଛି। ଅର୍ଥାତ୍ ଆମଠୁ କୁଣ୍ଢେଇ ଗୋଳାଟା ହେଉଛି 150 କିଲୋମିଟର ବାଟ, ଯିବାର କୌଣସି ସୁବିଧା ନାହିଁ। ଯଦି ଗଲୁ 2 ଦିନ 2.5 ଦିନ ଲାଗିଲେ ଯାଇ ଆମେ ଥାନାକୁ ପହଞ୍ଚୁଛୁ, ସେ ଥାନାରେ ରହିବାକୁ ପଡ଼ୁଛି। ତାଙ୍କ ସୁବିଧା ହେଲେ ସେ ଆସୁଛନ୍ତି, ନହେଲେ ନାହିଁ। ଥାନାଟା ଆଜ୍ଞା 150 କିଲୋମିଟର, ଯେଉଁଟାକି କୁଣ୍ଡେଇ ଗୋଳାରେ ଅବସ୍ଥିତ। ସେଠିକି ଆମେ ଗଲା ବେଳକୁ ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ସବୁ ତ ଗରିବ ଲୋକ, ପଇସା ବି ନାହିଁ ସେମାନଙ୍କ ଟିକେ ଛୋଟ ମୋଟ କେସ୍ କରିଯିବାକୁ, ଆଉ ପୋଲିସ ବି ଯେଉଁଟାକୁ ନାଇଁ ଆସିବା ଭଳିଆ କଥା ବି ସେମାନେ କେବେ ବି ଆସନ୍ତି ନାହିଁ ଏଠିକି। ବଡ଼ଛାପଲ ପଞ୍ଚାୟତର 10ଟି ଗ୍ରାମବାସୀଙ୍କ ବି ଅନୁରୂପ ଦଶା। ଏସବୁ ଗାଁଠୁ ଦେବଗଡ଼ ଥାନାର ଦୂରତା 30 କିଲୋମିଟର ହୋଇଥିବା ବେଳେ ଏମାନଙ୍କ ପାଇଁ ଥାନା ରହିଛି 80 କିଲୋମିଟର ଦୂର କୁଣ୍ଡେଇ ଗୋଳାରେ। ତେଣୁ ନାହିଁ ନଥିବା ସମସ୍ୟା ସହିତ ଯୁଝୁଛନ୍ତି ଅଞ୍ଚଳବାସୀ। ତେବେ ଆରକ୍ଷୀ ଅଧୀକ୍ଷକ କହିଛନ୍ତି ଗୃହ ମନ୍ତ୍ରାଳୟକୁ ଏ ସମ୍ପର୍କିତ ପ୍ରସ୍ତାବ ଯାଇଛି, ଅନୁମୋଦନ ହେଲେ ସମସ୍ୟାର ସମାଧାନ ହେବ। ଥାନାର ଛୋଟ ମୋଟ କେସ୍ ପାଇଁ ଯଦି ଥାନାକୁ ଯିବାକୁ ପଡ଼ୁଛି, ତାହେଲେ ଥାନାବାଲା କହୁଛନ୍ତି କି ଆମକୁ ତେଲ ପାଣି ଦିଅ, କାରଣ ଆମେ 150 କିଲୋମିଟର ଦୂର ଆମେ ଯାଇପାରିବୁନି ଥାନା ଖର୍ଚ୍ଚରେ, ଆମକୁ ଖର୍ଚ୍ଚ ଦେଇଦେବ, ଆମେ ଥାନାକୁ ଯିବୁ। ଆଉ ଏଠି ଗାଡ଼ି ମଟର କିଛି ସୁବିଧା ବି ନାହିଁ, କାରଣ ଏଠୁ ଡାଇରେକ୍ଟ କିଛି ବସ୍ ନାହିଁ, କୁଣ୍ଡେଇ ଗୁଡ଼ା ବହୁତ ବାଟ ହୋଇଯାଉଛି। ତ ଲୋକ ହଇରାଣ ହେବାକୁ ପଡ଼ୁଛି, ଯଦି ଯାଉଛି ବି ରାତ୍ରିଯାପନ ଏଠି କରିବାକୁ ପଡ଼ୁଛି, ସେ ଆସିପାରୁନି ଗୋଟେ ଦିନ ଯାଇକି। ଏ ବିଷୟ ଆମେ ଜାଣିଛନ୍ତି, ଏ ବିଷୟ ଖାଲି ଦେବଗଡ଼ରେ ଇସ୍ୟୁ ନାହିଁ, ଅନ୍ୟ ଜିଲ୍ଲାରେ ବି ଏମିତି ପୋଲିସ ଷ୍ଟେସନ୍ସ ଅଛି। ଯେଉଁ ଭିଲେଜେସ୍ ଯେଉଁ ଆସୁଛି ସେ ପୋଲିସ ଷ୍ଟେସନ୍, ସେ ଆକ୍ଚୁଆଲି ବହୁତ ଦୂର ହେଉଛି ସେ ପୋଲିସ ଷ୍ଟେସନ୍ରୁ, ସେ ଏମିତି ସିଚୁଏସନ୍ ଅଛି। ତା ଉପରେ ଗୋଟେ ପ୍ରପୋଜାଲ ଯାଇଛି ହୋମ୍କୁ, ମୁଁ ବି ଭାବୁଛି କି ବହୁତ ଶୀଘ୍ର ତା ଉପରେ କିଛି ଆକ୍ସନ୍ ହେବ। ପାଖରେ ଥାନା ଥାଇ ବି ଲୋକଙ୍କୁ ସ୍ଥଳ ବିଶେଷରେ ଯିବାକୁ ପଡ଼ୁଛି ପାଖାପାଖି 150 କିଲୋମିଟର। ଦେବଗଡ଼ ଜିଲ୍ଲା ପୋଲିସର ଏଭଳି ତ୍ରୁଟିପୂର୍ଣ୍ଣ ସୀମା ନିର୍ଦ୍ଧାରଣ ଯୋଗୁଁ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି।